ବୋଲରରେ ହେବା ଚାନ୍ସଟା ବହୁତ କମ୍, ମାନେ ହେବାର ଚାନ୍ସ ନିଲ୍ ନିଲ୍ କାହିଁକି ମାନେ ଇକମଟା ଯେଉଁ ଡିପାର୍ଟମେଣ୍ଟ ଖୋଲାଯିବ ସେ ଡିପାର୍ଟମେଣ୍ଟ ଆମର ବୁର୍ଲାରେ ନାହିଁ, ସେ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଆମ ବୁର୍ଲାରେ ନାହିଁ। ତ ମାନେ ବୁର୍ଲା ସହିତ କିନ୍ତୁ ବୁର୍ଲା ମେଡ଼ିକାଲ ପ୍ରୋଫେସନ ବଡ଼ ମେଡ଼ିକାଲ ନିହାତି ଆବଶ୍ୟକତା ରହୁଛି ନାହିଁ, ଦାବି କହୁଛି। ନିହାତି ଆବଶ୍ୟକତା ରହୁଛି କିନ୍ତୁ ସେଇ ବିଭାଗ ଆମ ପାଖରେ ନାହିଁ, ସେଇ ବିଭାଗ ନାହିଁ ବୋଲିକରି ଆମେ କାର୍ଡ଼ିଓଲୋଜିରେ ଡିଏମ୍ ଖୋଲିପାରୁନୁ। ମାନେ ଇକମୋ ମେସିନ୍ ବ୍ୟବସ୍ଥା ହେବାର ନାହିଁ, ଇକମୋ ମେସିନ୍ ଯେଉଁମାନେ ବ୍ୟବହାର କରିବେ, ଯେଉଁମାନେ ୟୁଜ୍ କରିବେ, ଯେଉଁମାନେ ଅପରେସନ୍ କରିବେ, ସେ ଡିପାର୍ଟମେଣ୍ଟଟା ଆମର ନାହିଁ ଏଠି, ହେଲା। ସେଇଟା ବିକାଶରେ ଅଛି, ବିକାଶ ବାଲା ଯଦି କହିବେ ଯେ ଆମେ ସାହାଯ୍ୟ କରିବୁ କ'ଣ କରିବୁ ବୋଲି କହିଲେ ହେବ, ହେଲା। ସେମିତି କହିଲେ ଭିମସାରେ ସେମିତି ସୁବିଧା ନାହିଁ, ଭିମସାରେ ସେ ସୁବିଧା ନାହିଁ। ପ୍ରଥମ କଥା ନୁହେଁ, ରାଜ୍ୟ ସରକାର କ୍ରମାଗତ ଭାବରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରିଯାଉଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ ସେବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଅବହେଳା କରିଯାଉଛନ୍ତି। ଏମିତି ରାଜ୍ୟ ସରକାରଙ୍କ ଏହି ବିଭିନ୍ନ ନିଷ୍ପତ୍ତି ପାଇଁ ଆସନ୍ତା ଦିନରେ ପଶ୍ଚିମ ଓଡ଼ିଶାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ନ ହେବ ତା'ର କୌଣସି ଠିକଣା ନାହିଁ। ଆମେ ତ ଦାବି କରିବୁ ଯେ ବୁର୍ଲା ମେଡ଼ିକାଲରେ ଯେପରି ଭାବରେ ହେଉ ଏକ ମେସିନ୍ ସ୍ଥାପନ କରାଯାଉ, ଲୋକଙ୍କ ସୁବିଧାରେ ପଶ୍ଚିମ ଓଡ଼ିଶାର ସୁବିଧାରେ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଦୃଷ୍ଟି ରଖି ରାଜ୍ୟ ସରକାର ଏପରି ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ପଶ୍ଚିମ ଓଡ଼ିଶାକୁ ଟୋଟାଲ ମାନେ ଭୀମସାର ଉପରେ ସମସ୍ତେ ନିର୍ଭର, ଟୋଟାଲ ଜନସାଧାରଣ। ଆର୍ ଆଜି ପର୍ଯ୍ୟନ୍ତ ସରକାର ଯେତେ ବି ମାନେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ରହିଛନ୍ତି ପଶ୍ଚିମ ଓଡ଼ିଶାରୁ ହିଁ ହେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏତେ ଅବହେଳା କରୁଛନ୍ତି ସରକାର ତାହା କହିଲେ ନ ସରେ। ଆର୍ ଏକମୋ ମେସିନ୍ ଆପଣ କଟକରେ ବସୁଛନ୍ତି, ସେ ଏମ୍ସରେ ବସୁଛନ୍ତି, ତ ଏଥିରେ ଗୋଟେ ଦୁଇଟା ବସେଇଦେଲେ ତାଙ୍କର ଅସୁବିଧା କ'ଣ? ଆଉ ଏତେ ମାନେ ଅବହେଳା କରିବାର ପଶ୍ଚିମ ଓଡ଼ିଶାକୁ ସରକାରଙ୍କର ତାଙ୍କର କ'ଣ ମାନେ ଆକ୍ଷେପ କ'ଣ ଅଛି ତାଙ୍କର ଜନସାଧାରଣଙ୍କ ପ୍ରତି? ଏଠାରେ ଇମିଡ଼ିଏଟ୍ ତାର ଇକୋ ମେସିନ୍ ବସେଇକରି ଜନସାଧାରଣଙ୍କ ସୁବିଧା ପାଇଁ ସବୁ ସୁବିଧା କରିବା ଆମର ନିହାତି ଜରୁରୀ।